ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି ଆଉ ଦେଖିବା କ'ଣ କରୁଛ। ଆଜି ଆମେ କଢି ପକୋଡା ବନଉଛୁ ଦେଇ। ୱାଓ ୱା, ପୁରା ପ୍ରିପାରେସନ୍ ସରିଯାଇଛି ନାଇଁ? ଖାସ କରିକି ତୋ ପାଇଁ ଆଉ ଜିଜୁ ପାଇଁ। ଆଉ ଦେଇ ଟିକେ ଟୁଲୁ, ତୁ କ'ଣ କରୁଛୁ? ସିଏ ସବୁ ରାସନରେ ପୁରା। କ'ଣ କରୁଛୁ ଏଇଟା? କ'ଣ କରୁଛୁ? ଏବେ ମୁଁ ଡୁଡୁଲକୁ ଖୁଆଇବା ପାଇଁ ନଉଛି। ଲିଜା ମନା ତ ତାଙ୍କର କୁକିଂ କରୁଛନ୍ତି ନା। ମୁଁ ଡୁଡୁଲକୁ ଖୁଆଇ ସରିଲା। ହଁ, ଏବେ ଖାଲି ମଟର ଆଉ କ୍ୟାପସିକମ ବନା। ୱାଓ, କେତେ ସୁନ୍ଦର, କେତେ ଟେଷ୍ଟି ଦେଖାଯାଉଛି। ଆଉ କଣ ରୋଷେଇ କରିବି? ମଟର ଆଉ କ୍ୟାପସିକମ ଭଜା। ଆଚ୍ଛା, ମଟର ଛଡେଇ ଦେଇଛୁ? ହଁ, ସବୁ। ମମି ପୁରା କିଲେ କିଲେ ଅଟା ଦଳିବ ମମି। ବାପରେ। ଡୁଡୁଲ, କଣ କରୁଛୁ? ନେକ୍ସଟ ମର୍ଣ୍ଣିଂ, ରାଉରକେଲାର ଥଣ୍ଡା ଥଣ୍ଡା ପାଗରେ ଲିଜା ହାତର ଗରମ ଗରମ ଚା। ଭିଡିଓ ଏଡିଟ କରୁଛି। ଦେଖେ, ଡୁଡୁଲ କଣ ଲିପଷ୍ଟିକ ଲଗଉଛି ଦେଖେ ସିଏ। ଏ ମା, ଡୁଡୁଲ! ଲିଜା, ଆଜି ମୁଁ ପଳେଇବି, କିନ୍ତୁ ମତେ ଇଚ୍ଛା ହଉନି, ସତରେ କହୁଛି। ମୁଁ ତାକୁ 4 ଦିନ ରହିଲେ ମୋ ମନଟା ଟିକେ ଠିକ ହେଇଯିବ, ମାନେ ରହିଲା ଭଳିଆ ଲାଗିବ। ଟିକଟ ନ କାଟିଥିଲେ ରହିଯାଇଥାନ୍ତି। ଦେଇ, କଣ କରୁଛୁ? ଗଛଟା ଟିକେ ଇଏ କରିଦଉଛି ଆଉ ଲାଗିଛି ତ। ଆଉ ଏବେ ହେଇଛି ଦିନ 11ଟା। ଆଉ ଏବେ ଆମର ମଟର ପନିର ଆଉ ଆଳୁର ତରକାରୀ ହବ ଆଉ ମଟନ ହବ, ଯାହାକି ଆମେ ମଙ୍ଗଳବାର ମଟନ ତ ଖାଉନୁ। ଆମ ଘରେ କେହି ବି, ପୁଅମାନେ ଖାଆନ୍ତି ମଙ୍ଗଳବାର। ତ ଏବେ ଆମର ମଟର ପନିର ଆଳୁ ଛାଣୁଛି। ଆଳୁ ଛାଣିଲା ପରେ ଆମର ଏଠି ଦେଇ ବନଉଛି ମଟନ ଜିଜୁଙ୍କ ପାଇଁ। ପିଆଜ ଭାଜୁଛି। ଏବେ ଦେଖିପାରୁଥିବେ, ମୋର ମଟନ ଏବେ ମାନେ କଷା ଚାଲିଛି। ଦେଖନ୍ତୁ ଦେଖନ୍ତୁ, ମୋର ମଟନ କଷା ଚାଲିଛି ଏବେ। ମଟନ କଷା ଚାଲିଛି। ଚାଲନ୍ତୁ, ଏବେ ସେପଟେ ଦେଖିକି ଆସିବା ସମସ୍ତେ କଣ କରୁଛନ୍ତି। କରୁଛୁ କାୟା? ପ୍ୟାକିଂ କରିଦିଅ ଜଲ୍ଦି, ମୁଁ ବାରମ୍ବାର କହୁଛି। ଯୋଉଟାକି ମମି ଯେତିକି ସମୟ ପାରୁଛି, ସେ ତ ବହୁତ ବିଜି ରୁହେ, ତ ତାପରେ ବି ପାଳଙ୍ଗ ଶାଗ, ସେଇଠି ଫୁଲକୋବି, ସେଇଠି ଭାଜି ଶାଗ, ତାପରେ ଏଇଠି ବି ଫୁଲକୋବି, ସେଇଠି ଧନିଆ, ସେଇଠି ବନ୍ଧାକୋବି, ଲାଷ୍ଟକୁ ବାଇଗଣ, ଏଇଠି ଗୋଟେ ଗୋଟେ ଟମାଟର ଗଛ ଉଠିଛି। ଆଉ ଏଇଟା ହେଲା ଆମ ପିଜୁଳି ଗଛ, ସେଇଟା ଆମ ଲେମ୍ବୁ ଗଛ। ଏଇଠି ଲିଜା କ'ଣ କ'ଣ ଟିକେ ଲଗେଇ ଦେଇଛି। ସେଇଟା ଆମ ପଣସ ଗଛ, ବହୁତ ପଣସ ହୁଏ। ଏବେ ଚାଲିଛି ଆଉ। ହଉ ଫ୍ରେଣ୍ଡ, ବାଏ, ଟାଟା। ଆଜି ପାଇଁ ଏତିକି ଥାଉ, କାହିଁକି ନା ଆଉ ଭିଡ଼ିଓ ମୁଁ କରିପାରିବିନି, କାହିଁକି ନା ବହୁତ ସାରା କାମ ଅଛି, ଯାହାକି ମୋତେ ଆଜି ବ୍ରହ୍ମପୁର ଯିବାର ଅଛି, ଫେରିବାର ଅଛି। ତ ପ୍ୟାକିଂ ଅଛି, ମାର୍କେଟିଂ ଅଛି, ପୁଣି ରାତିରେ ଆମର ଟ୍ରେନ୍ ଅଛି। ତ ମୁଁ ଆଉ ବହୁତ ବିଜି ହେଇପାରିବି, ଆଉ ଭିଡ଼ିଓ କରିପାରିବିନି। ତ ଆପଣମାନେ ସବୁ ଜାଣିପାରୁଥିବେ, ମମି ଘରୁ ଛାଡ଼ିକି ଯେତେବେଳେ ଝିଅମାନେ ଯାଆନ୍ତି ତ କେତେ ଦୁଃଖ ଲାଗେ। ମନା, ତୁ ଦେଖୁଛୁ? ହଁ, ହସି ଦଉଛି। ସିଏ ତ ଭାବୁଛି ଦେଇ ପଳଉ ଆଉ, କାହିଁକିନା ମୋ ଝିଅ ଯାହା ତାଙ୍କ ମେକଅପ୍ ସାମାନ ଖରାପ କରୁଛି। ତ ସେଥିପାଇଁ ତ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ପ୍ୟାକିଂ ଅଛି, ମାର୍କେଟ ଯିବାର ଅଛି, ଖାଇବା, କାହିଁକିନା ଆଜି ଲେଟ୍ ହେଇଗଲା ନା। ଯାହାକି ଟିକେ ଲେଜି ଲାଗୁଛି, କରିବା ପାଇଁ ଇଚ୍ଛା ଲାଗୁନି, ଯାହା ଟିକେ ଟିକେ କରିଦେଉଛୁ। ତାପରେ ମଟର ପନିର ହବ, ଭାତ ହବ, ମଟର ପୁଲାଉ ହବ। କାହିଁକିନା ଯାହା ଥଣ୍ଡା ଦିନ, ଖାଲି ମଟର ତ ପୁରା ସମସ୍ତଙ୍କ ଘରେ ମଟରର କେତେ ରେସିପି ସମସ୍ତେ ବନାନ୍ତି। ତ ଆମର ବି ସେଇ ହବ। ତାପରେ ଯିବା ଆଉ, ଦୁଃଖ ଲାଗୁଛି। ହଉ, ବାଏ ବାଏ କରିକି ଆଉ ବାଏ କରିପାରୁନି। ବାଏ।